କିଛି ଦିନର ବ୍ୟବଧାନ ପରେ କଟକରୁ ପୁଣି ନକଲି ସାମଗ୍ରୀ ଜବତ। ଡୁପ୍ଲିକେଟ୍ ଜର୍ଦ୍ଦା, ଗୁଣ୍ଡି ଓ ନିଶାଦ୍ରବ୍ୟ ଜବତ କଲା ପୋଲିସ। ଦୁଇଟି ସ୍ଥାନରେ ଚାରୋଟି ନକଲି ଜର୍ଦ୍ଦା ଗୋଦାମରେ ଚଢ଼ାଉ। ସେପଟେ ସମ୍ବଲପୁରରେ ନକଲି ନୋଟ୍ ଗ୍ୟାଙ୍ଗର ପର୍ଦ୍ଦାଫାସ, 14 ଲକ୍ଷ ଟଙ୍କାର ଡୁପ୍ଲିକେଟ୍ ନୋଟ୍ ଜବତ। ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପାଇଁ ଆଡମିସନ ପ୍ରକ୍ରିୟା। ଆସନ୍ତା 14ରୁ 16 ତାରିଖ ଭିତରେ ଆରମ୍ଭ ହେବ ନାମଲେଖା ପାଇଁ ଆବେଦନ। କଲେଜରେ ସିଟ୍ ବଢ଼ିଥିବାରୁ ବିନା ଭିତ୍ତିଭୂମିରେ କେମିତି ହେବ ପାଠପଢ଼ା, ତାକୁ ନେଇ ବଢ଼ିଲା ଚିନ୍ତା। ସଟଡାଉନରେ ଦୋକାନ ଖୋଲିଥିବାରୁ ବିଏମ୍ସିର ଆକ୍ସନ। ଭୁବନେଶ୍ୱର ୟୁନିଟ୍ 4 ମାଛ ମାର୍କେଟ ସିଲ୍, ଗୋଦାମ ଖୋଲିବା ନେଇ ସୂଚନା ପାଇବା ପରେ ଚଢ଼ାଉ କରିଥିଲା ଟିମ୍। ବସ୍ତିରେ ବଢ଼ୁଛି ଅପରାଧ, କେଉଁଠି ଗୋଷ୍ଠୀ ସଂଘର୍ଷ ତ କେଉଁଠି ବୁଲୁଛି ଖଣ୍ଡା। ଅପରାଧୀଙ୍କ ପେଣ୍ଠସ୍ଥଳ ପାଲଟିଲାଣି ବସ୍ତି ଅଞ୍ଚଳ। କମିଶନରେଟ୍ ପୋଲିସର ବସ୍ତି ଚାଲ ଅଭିଯାନକୁ ନେଇ ଉଠିଲା ପ୍ରଶ୍ନ। ଫେଲ୍ ମାରିଲା ବିଏମ୍ସିର ଇ ୱେଷ୍ଟ ସଂଗ୍ରହ ଅଭିଯାନ। 2 ସପ୍ତାହ ହେଲା ପ୍ରଚାରରେ ସୀମିତ, ଅଭିଯାନ ସମ୍ପର୍କରେ ଲୋକେ ନାହାନ୍ତି ଅବଗତ। ଏବେ ବି ବାହାରେ ପଡ଼ି ରହିଛି ବର୍ଜ୍ୟବସ୍ତୁ। ଅଧାରେ ଅଟକିଛି ଶିଶୁ ପତ୍ରିକା, ଶିଶୁ ଲେଖାର ଭାଗ୍ୟ। ପୁନର୍ବିନାଶ ପାଇଁ ଫେଲ୍ ମାରିଛି ସରକାରୀ ଉଦ୍ୟମ। ତ୍ରୟମାସିକ ପୁସ୍ତିକା ଛାପିବା ଦାୟିତ୍ୱରେ ରହିଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। 1 ଲକ୍ଷ ପତ୍ରିକା ଛାପିବା ପାଇଁ ହୋଇଥିଲା ବ୍ୟୟବରାଦ, କିନ୍ତୁ ଛପାଯାଇଛି ମାତ୍ର 10,000। ଏବଂ ବୟସ ମାତ୍ର 4.5 ବର୍ଷ, ଅନଗଳ କହିପାରୁଛନ୍ତି ବିଭିନ୍ନ ଦେଶ ଓ ତାର ରାଜଧାନୀର ନାଁ। ସମସ୍ତ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ ଓ ପରମାଣୁର କ୍ରମିକ ସଂଖ୍ୟା ମୁଖସ୍ଥ କରିଛନ୍ତି ଭୁବନେଶ୍ୱର କୁନି ଚାଣକ୍ୟ, ଆୟୁଷ୍ମାନ ଗୋସ୍ୱାମୀ।